କହିବାକୁ ଚାହୁଁଛି, ବହୁତ ସେୟାର କରିବାକୁ କେହି ନାହାନ୍ତି ମୋ ଜୀବନରେ। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ପ୍ରଥମ ଷ୍ଟେପରେ ପାଠ ପଢ଼ି ଘରେ ମାଟ୍ରିକ 16 ବର୍ଷରେ ପରୀକ୍ଷା ଦେଲି। 16 ବର୍ଷ ପରେ ମୁଁ ଯେତେ ଚାହିଁଲି ଆଗକୁ ଯିବି ବୋଲି, ମୋ ଗ୍ରହ ଆଉ ନେଲା ନାହିଁ, ପଛକୁ ଭିଡ଼ିଲା ଏକରେ। ଦୁଇରେ ମୁଁ ବି ଗୋଟେ ଆଶ୍ରମରେ ଯାଇକି ଜୀବନ ବି କାଟିଲି। ମୋତେ ଗୋଟେ ଲୋକ ନେଇକି, ଆମରି ଗାଁର ମୋର ଗୋଟେ ଭାଇନା ହେବ, ମୋତେ ବି ନେଇକି ରଖିଲା। ଆଶ୍ରମରେ ବି ରହିଲି 5-7 ବର୍ଷ। ଭଉଣୀଟି ସେଠି ରହିକି ବିବାହ କଲି। ବୋଉ ବି ଡେଥ୍ ହେଇଗଲା ସେଥିରେ। ବର୍ତ୍ତମାନ ସେଥିରୁ ଆସିଲି, ଘରେ ରହିଲି। ଘରେ ଖାଇବି, ପିଇବି, ବଜାରକୁ ଆସିବି, ଗଣ୍ଡଗୋଳ, ବସ, ବାଡ଼ିଆ ବାଡ଼ି, ଅମୁକ ସମୁକ, ଏମିତି କରିକି ଜୀବନ ବି କାଟି କିଛି ଦିନ କାଟିଲି ସେଥିରେ। କିନ୍ତୁ ଦିନେ ଚିନ୍ତା କଲି, ମୁଁ କହିଲି କ'ଣ କରିବି ଗୋଟେ, ମୋ ପାଇଁ କିଛି ପନ୍ଥା ନାହିଁ, କିଛି ନାହିଁ ଜୀବନରେ। ମୋର ଗୋଟେ ଇନକମ୍ ସୋର୍ସ ନିହାତି ଦରକାର, କିଛି ବି ନାହିଁ। ଦିନେ ବସିକିରି ଚିନ୍ତା କଲି ରାତିରେ। ଚାଳ ଘର ଥାଏ, ଦାଣ୍ଡ ପଟେ କୋଠା ଥାଏ। ସେଇ ଘରେ ଦାଣ୍ଡ ଦୁଆରେ ବସିଲି, ବସିକି ଚିନ୍ତା କଲି। ମୁଁ କହିଲି କ'ଣ କରିବା? ଏଥିରୁ ଗୋଟେ କଣ୍ଡକ୍ଟରକୁ ମୁଁ ବାଡ଼େଇଲି ହଠାତ୍। ବାଡ଼େଇବା ଭିତରେ ସେ ମୋତେ ଡାକିଲା, କହିଲା, ଭାଇନା ଆସ, ପୁରୀ ଯିବା, ବୁଲିକି ଆସିବା। ମୁଁ କହିଲି ନା, ମୁଁ ଯିବିନି ପୁରୀ। ମୁଁ ଗଲା ମାନେ ଇଏ ମୋତେ ବାଡ଼ିଆ ବାଡ଼ି କରିବ, କ'ଣ କରିବ, ମୁଁ ଯିବି ନାହିଁ। ନା, ଆସ, ମୁଁ ବୁଲେଇକି ଆଣିକି ଛାଡ଼ିବି। ଏଥିରୁ ଗଲି ତା ସହିତ। ଏଥିରୁ ଗଲି ପୁରୀ। ପୁରୀ ଯାଇକି ବୁଲାବୁଲି କଲି। ଆସିକି ଓହ୍ଲେଇଲା ବେଳକୁ ସେଇଟା ହେଇଯାଉଛି ଆପଣଙ୍କର 88 ମସିହା କଥା ମୁଁ କହୁଛି ଆପଣଙ୍କର। ଏଥିରୁ ବୁଲାବୁଲି କରିକି ଆସି ଓହ୍ଲେଇଲା ବେଳକୁ ମୋତେ ଟଙ୍କା 50ଟି ଦେଲା। କହିଲା, ଭାଇନା ନିଅ, ଖର୍ଚ୍ଚ କରିବ, ଆଉ କାଲି ଆସି ପହଞ୍ଚିବ, ଯିବ ବସରେ। ମୁଁ ଏମିତି ଅପ୍ ଡାଉନ୍ କିଛି